ଅମଳରେ ମୋଦି ସରକାରଙ୍କ ଅର୍ଥନୈତିକ ସଂସ୍କାରର ସୁଫଳ। ଆଗାମୀ 10 ବର୍ଷ ମଧ୍ୟରେ ବୃହତ ଅର୍ଥନୀତିର ଦେଶ ପାଲଟିବ ଭାରତ। 2030 ବେଳକୁ ଜାପାନକୁ ଟପିବ ଭାରତର ଅର୍ଥନୀତି। ଭାରତ ପାଲଟିବ ଏସିଆର ଦ୍ୱିତୀୟ ଏବଂ ବିଶ୍ୱର ତୃତୀୟ ବୃହତ ଅର୍ଥନୈତିକ ଶକ୍ତି। ଦେଶର ମଧ୍ୟମ ଆୟବର୍ଗର ଲୋକ ସାଜିବେ ଗେମ୍ ଚେଞ୍ଜର। ଏକ ଆନ୍ତର୍ଜାତିକ ସଂସ୍ଥାର ରିପୋର୍ଟ ଭାରତ ପାଇଁ ଆଣିଛି ଭଲ ଖବର। ଆଗାମୀ 10 ବର୍ଷ ମଧ୍ୟରେ ବଦଳିଯିବ ଭାରତୀୟ ଅର୍ଥନୀତିର ରୂପରେଖା। ଅର୍ଥନୀତି ଦୃଷ୍ଟିରୁ ଏସିଆ ମହାଦେଶର ଏକ ଆଗୁଆ ଦେଶ ପାଲଟିବ ଭାରତ। ଲଣ୍ଡନ ଭିତ୍ତିକ ଆଇଏଚ୍ଏସ୍ ମାର୍କେଟ ନାମକ ଏକ ସଂସ୍ଥା ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଭାରତର ଅର୍ଥନୀତି 2030 ମସିହାରେ ଜାପାନର ଅର୍ଥନୀତିକୁ ଟପିଯିବ। ଏହା ଫଳରେ ଭାରତର ଅର୍ଥନୀତି ସମଗ୍ର ଏସିଆର ଦ୍ୱିତୀୟ ବୃହତ ହେବା ସହିତ ବିଶ୍ୱର ତୃତୀୟ ଅର୍ଥନୀତିରେ ପରିଣତ ହେବ। ବର୍ତ୍ତମାନ ଅର୍ଥନୀତି ଦୃଷ୍ଟିରୁ ଭାରତର ସ୍ଥାନ ବିଶ୍ୱରେ 6 ନମ୍ବର ସ୍ଥାନରେ ରହିଛି, ଅର୍ଥାତ୍ ଭାରତ ବିଶ୍ୱର ଷଷ୍ଠ ବୃହତ ଅର୍ଥନୀତି। ପ୍ରଥମରେ ରହିଛି ଯୁକ୍ତରାଷ୍ଟ୍ର ଆମେରିକା, ତାପରେ ଚୀନ, ଜାପାନ, ଜର୍ମାନୀ ଏବଂ ବ୍ରିଟେନ ରହିଛନ୍ତି। ମାତ୍ର ଆଇଏଚ୍ଏସ୍ ମାର୍କେଟର ଆକଳନ ଅନୁସାରେ 2030 ବେଳକୁ ସେଥିରେ ଆସିବ ପରିବର୍ତ୍ତନ। ଜର୍ମାନୀ, ଫ୍ରାନ୍ସ ଏବଂ ବ୍ରିଟେନ ଭଳି ୟୁରୋପୀୟ ଦେଶକୁ ଟପିବା ସହିତ ଏସୀୟ ଦେଶ ଜାପାନକୁ ଟପି ଭାରତ ବିଶ୍ୱର ତୃତୀୟ ଅର୍ଥନୀତି ଏବଂ ଏସିଆର ଦ୍ୱିତୀୟ ଅର୍ଥନୀତି ସମ୍ପନ୍ନ ଦେଶ ପାଲଟିବ। ଏହାର ଅର୍ଥ ବୃହତ ଏସିଆ ମହାଦେଶରେ ଚୀନ ପଛକୁ ଭାରତ ହିଁ ଭବିଷ୍ୟତରେ ବୃହତ ଅର୍ଥନୈତିକ ଶକ୍ତି ପାଲଟିବାକୁ ଯାଉଛି। ଏହାର ସବୁଠୁ ବଡ଼ କାରଣ ହେଲା ଭାରତର GDP ବା ମୋଟ ଘରୋଇ ଉତ୍ପାଦରେ ଅଭିବୃଦ୍ଧି। ଭାରତର ନୋମିନାଲ GDP ଅର୍ଥାତ୍ ମୁଦ୍ରାସ୍ଫୀତିକୁ ବାଦ ଦେଇ GDP ଏବେ 2.7 ଲକ୍ଷ କୋଟି ଡଲାର ରହିଛି। ମାତ୍ର 2030 ବେଳକୁ ଏହା ବୃଦ୍ଧି ପାଇ 8.4 ଲକ୍ଷ କୋଟି ଡଲାର ଛୁଇଁବ ବୋଲି ଆକଳନ କରାଯାଇଛି। ଦେଶର ମଧ୍ୟମ ଆୟବର୍ଗର ଲୋକ ଅର୍ଥନୀତିକୁ ଆଗକୁ ବଢ଼ାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି କୁହାଯାଇଛି। ଲୋକମାନଙ୍କର କ୍ରୟ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ଏଥିଯୋଗୁଁ ଭାରତର ବର୍ତ୍ତମାନର ମୋଟ ବ୍ୟୟ 1.5 ଲକ୍ଷ କୋଟି ଡଲାରରୁ ବୃଦ୍ଧି ପାଇ 2030 ବେଳକୁ 3 ଲକ୍ଷ କୋଟି ଡଲାରରେ ପହଞ୍ଚିବ। ଆଉ ଏକ ବିଶେଷ ଦିଗ ହେଲା କରୋନା ମହାମାରୀ ଜନିତ ମାନ୍ଦାବସ୍ଥା ସତ୍ତ୍ୱେ 2021-22ରେ ଭାରତର GDP ଅଭିବୃଦ୍ଧି 8.2% ରହିବ ବୋଲି ଆଇଏଚ୍ଏସ୍ ମାର୍କେଟ ଆକଳନ କରିଛି, ଯାହା 2020-21 ଆର୍ଥିକ ବର୍ଷଠାରୁ ଅଧିକ। ବର୍ତ୍ତମାନ କେନ୍ଦ୍ରର ମୋଦି ସରକାର ଦେଶରେ ଶିଳ୍ପାୟନ, ସେବା କ୍ଷେତ୍ର, ଭିତ୍ତିଭୂମି ନିର୍ମାଣ ଏବଂ ଡିଜିଟାଲ କ୍ଷେତ୍ରକୁ ଗୁରୁତ୍ୱ ଦେଉଥିବାରୁ ବିଦେଶୀ ପୁଞ୍ଜିନିବେଶ ବଢ଼ିଛି। ଏହା ସହିତ ତାଳ ଦେଇ ଦ୍ରୁତ ଭାବରେ ବୃଦ୍ଧି ପାଉଛି ଖାଉଟି ବଜାର। ଏହା ହିଁ ଅର୍ଥନୀତି ପାଇଁ ଶୁଭ ସଙ୍କେତ ବୋଲି କୁହାଯାଇଛି। ବିଶେଷ କରି ଡିଜିଟାଲ ଇଣ୍ଡିଆର ଅଧିକ ପ୍ରଚାର ପ୍ରସାର ଭାରତକୁ ଅର୍ଥନୀତିରେ ଆଗକୁ ନେବ ବୋଲି ରିପୋର୍ଟରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।